ସରକାର ଗରିବମାନଙ୍କ ପାଇଁ କରୁଛନ୍ତି ମାଳମାଳ ଯୋଜନା, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି ଆବାସ ଯୋଜନା। ଆସନ୍ତୁ, ଆମେ ଅଛୁ ବର୍ତ୍ତମାନ ଘସିପୁରା ବ୍ଲକ ଅନ୍ତର୍ଗତ ଭୋଲଦୁଆ ଗାଁରେ, ମାଉସୀଙ୍କ ପାଖରେ ଅଛୁ। ଆସନ୍ତୁ ସାହସ ଆଲୋଚନା କରିବା, ଦେଖୁଛନ୍ତି କେମିତି ଭଙ୍ଗା ଘରେ ସେ ରହିଛନ୍ତି, ପଲିଥିନ୍ ଟାଙ୍ଗିକି ରହିଛନ୍ତି, କେମିତି ଅସୁବିଧାରେ ରହିଛନ୍ତି। ଆମ ଆସନ୍ତୁ ଆମ ସହ ଆଲୋଚନା କରିବା। ମାଉସୀ, ଆପଣଙ୍କୁ ଅର୍ଗସ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ ଆପଣଙ୍କ ନାଁଟା କ'ଣ? ବୁଧୁନି ପାତ୍ର। କ'ଣ କହିବେ, କେମିତି କ'ଣ ଆମର ରହୁଛନ୍ତି? କେମିତି କ'ଣ ରହୁଛି, ମୋର ଘର ପୋଡ଼ିଗଲା, ମୋତେ ସାର୍ଟିଫିକେଟ୍ ନେଲେ, ଦମକଳ ଆସିଲା, ସାର୍ଟିଫିକେଟ୍କୁ ଦେନୁ କାଟିଦେଲେ, କେଉଁଝର ଗନି, କେଉଁଝରରୁ ଆଇନି, ଘର ଦମ କହୁଛନ୍ତି, ଯାଇ ଯାଇ ମୋତେ ଘର ଦେଲେନି। ମୁଁ ପର୍ଥିନି ବାନ୍ଧିକି ରହିଛି, ମୁଁ ଆଜି ମେଘ ପାଗରେ ମୁଁ କେମିତି ରାନ୍ଧିବାଡ଼ି ଖାଇବି? ମୁଁ କ'ଣ ସରକାରୀ ସମନ୍ତିକି ଘର ଦେଉଛ? ମୋର ବର୍ଷା ହେଉଛି, ବର୍ଷାରେ ମୁଁ କେମିତି ଚଳିବି ନା କେମିତି ରାନ୍ଧିକି ଖାଇବି? ଆଜି ଆମେ ବୁଢ଼ାବୁଢ଼ୀ ଦୁଇଟା। କାହାକୁ ଜଣେଇଥିଲ ଏଇ ବିଷୟରେ? ମୁଁ ଜଣେଇଥିଲି, କାହାକୁ ଜଣେଇଥିଲି ଯେ ନେଇଥିଲେ ଯେ କାଟିଦେଲେ, ତ ମୁଁ ତା ନାଁ ଜାଣିନି ବାପା। ସରକାର ତ ମାଳମାଳ ଯୋଜନା ଆପଣ, ସରକାର ତ ମାଳମାଳ ଯୋଜନା କରୁଛନ୍ତି, ଯେତେ ଥର ଆସନ୍ତି ଦେଖୁଛନ୍ତି କାଟି ଦେଉଛନ୍ତି, ଯେତେ ଥର ଆସନ୍ତି ଦେଖୁଛନ୍ତି କାଟି ଦେଉଛନ୍ତି। ମୁଁ ଚଳିବି କେମିତି, ରହିବି କେମିତି? ଖାଲି ଭୁଟ ବଳେ ଆସ ମାଉସୀ, ଭୁଟ ଦିଅ, ଏଇଥର ହବ ସେଇଥର ହବ, ମୋତେ ଘର ଦେବ ହେଲେ ଦିଅ। ଦେଖୁଥିଲେ ମନରେ କ୍ରୋଧ ଅଛି, କିନ୍ତୁ ଆବାସଟିଏ ପାଇଁ ବିଡ଼ିଓ ହଉ, ସରପଞ୍ଚ ହଉ, ସମସ୍ତଙ୍କୁ ଗୁହାରି କରୁଛନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଏ ବର୍ଷା ହେଲେ ନିଜ ଘର ଛାଡ଼ି ଅନ୍ୟ ଦୁଆରେ ଯାଇ ମୁଣ୍ଡ ଗୁଞ୍ଚନ୍ତି। ଘସିପୁରରୁ ଅଭିନେଶ ଶତପଥୀ, ଅର୍ଗସ ନ୍ୟୁଜ୍।